ନମସ୍କାର, ମୁଁ ଲତିକା। ଆଜି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆକ୍ଚୁଆଲି ତ ରଜ ଯେହେତୁ, ତ ଆଜି ମୁଁ ତ ସମସ୍ତଙ୍କୁ ଜଣେଇ ଦେଉଛି ତ ହ୍ୟାପି ରଜ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଲାଇକ୍ ସେୟାର ନ କରିଛନ୍ତି, ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ତ ଆଜି ରଜରେ ଆକ୍ଚୁଆଲି ଫାଇନାଲି କଥା ନାହିଁ, ଝିଅ ହଉ କି ବୋହୂ ହଉ, ତ ସମସ୍ତେ ତ ରଜରେ ଟିକେ ସଜବାଜ ହେବା ପାଇଁ ପସନ୍ଦ କରନ୍ତି। ମୁଁ ତ ସବୁବେଳେ ବି ସଜବାଜ ହେବା ପାଇଁ ପସନ୍ଦ କରେ। ତ ଯେହେତୁ ଆଜି ଟିକେ ରଜ ଅଛି, ତ ଯେହେତୁ ସ୍ପେଶାଲ୍ ନା, ତ ଆଉ ଟିକେ ଆଜି ତ ସଜବାଜ ହେବା ପାଇଁ ପଡ଼ିବ ନା। ତ ଯେ ମୁଁ ଟିକେ ଯାଇକି ଶାଢ଼ୀ ନେଇ ଆସିଥିଲି। ଶାଢ଼ୀ ତ ତା ସହିତ ସଜବାଜ ବି କିଛି ନେଇ ଆସିଥିଲି। ତ ସଜବାଜ ମୁଁ ହେଇଯାଇଥିଲି, ରେଡ଼ି ହେଇଯାଇଥିଲି। ତ ମୁଁ ଶାଢ଼ୀ ପିନ୍ଧି ସାରିଥିଲି। ତ ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଏବେ ସବୁ ଜିନିଷ ପତ୍ର ପିନ୍ଧିକି ରେଡ଼ି ହେଇଯାଇଥିଲି। ତ ମୁଁ ରେଡ଼ି ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ଶାଢ଼ୀଟି। ତ ମୁଁ ରେଡ଼ି ହେଇ ଚାଲିଗଲେ ଠାକୁର ଘରକୁ। ଠାକୁର ଘରେ ସବୁ ପୂଜା ପଠଳ ସରିଗଲା ପରେ ସିଧା ଚାଲି ଆସିଥିଲି ମୋ ରୋଷେଇ ଗୃହକୁ। ରୋଷେଇ ଘରେ ଯେହେତୁ ଆଜି ରଜ, ତ ପିଠାପଣା ତ ନିଶ୍ଚୟ ହେବ। ତ ପିଠାପଣା ବସେଇବା ଆଗରୁ ମୁଁ କିଛି ଆଜି ଡାଲମା ବସେଇ ଦେଇଥିଲି। ତ ଡାଲମା ହେଇସାରିଲା ପରେ ଏପଟେ ପିଠା ପିଠଉ କରିଦେଇଥିଲି। ତ ସକାଳୁ ଉଠିଲାକୁ ମୋ ପିଠା ପୁରା ଫୁଲିକି ସେ ଡମାରୁ ବୋହି ଯାଇଥିଲା ତଳକୁ। ତ ମୁଁ ତାକୁ ଟିକେ ସାଇଜ୍ କରିସାରିଲା ପରେ ସେ ଭିତରେ ତା ବାପ ପୁଅ ସେଠି ଦୋଳି ବାନ୍ଧୁଥିଲେ। ତ ଦୋଳି ବାନ୍ଧି ସାରିଲା ପରେ ମୁଁ ସବୁ ଖାଇବା ପିଇବା ସବୁ ରେଡ଼ି କରିକି ନେଇ ଆସିଲି। ତ ଫାଷ୍ଟରେ ତ ଆଜି ଆମେ ମା ବସିଯାଇଥିଲେ ଖାଇତେ। ତ ତାପରେ ମାନେ ବାପ ପୁଅ ବସିଥିଲେ ଖାଇତେ। ତ ତାପରେ ମୁଁ ଏଠି ବସରେ ବସିଥିଲି ଖାଇତେ। ଯେହେତୁ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି, ଆପଣମାନେ ତ ଜାଣିଥିବେ, ଯିଏ ଯିଏ ନିଜେ ବି ଭିଡ଼ିଓ କରୁଛନ୍ତି, ବହୁତ କଷ୍ଟ ହିଁ ଲାଗେ ସେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଖାଇ ପିଇ ସାରିଲା ପରେ ଟିକେ ମୋ ନଣନ୍ଦ ନଣଦେଇ ପହଞ୍ଚି ଯାଇଥିଲା ଆମ ଘରେ। ତ ମୋ ନଣନ୍ଦ ଆଉ ଆମ ଛୁଆକି ଟିକେ ସେଠି ଝୁଲାରେ ଟିକେ ଝୁଲୁଥିଲେ। ତ ସେତେବେଳେ ଟିକେ ଗୀତ ଗାଣ ହେଉଥିଲା। ଯେହେତୁ ମୁଁ ଭିଡ଼ିଓଟା କରୁଛି, ଗୀତଟା ଅବଶ୍ୟ ଦେଇନାହିଁ। ତ ତାପରେ ଆମେ ଟିକେ ଖିଆପିଆ ସାରି ସାରିଲା ପରେ ଆମେ ଟିକେ ନଣନ୍ଦ ଭାଉଜ ଟିକେ ରିଲ୍ସ କରିଦେଇଥିଲେ। ସେଟା ଦେଖିବେ ସାଙ୍ଗମାନେ, ମୁଁ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି ସେଇ ରିଲ୍ସଟି। ତ ରଜପାନରେ ରିଲ୍ସ ଭିଡ଼ିଓ କରିବା ଭିତରେ ମୋ ନଣଦେଇ ପହଞ୍ଚି ଯାଇଥିଲେ ସେଠି ଆଉ ଥରେ ରଜପାନ ନେଇ। ତ ମୋ ନଣଦେଇ ଏଠି ରଜପାନ ଖୋଉଥିଲା ବେଳେ ମୋ ସ୍ୱାମୀ ଏଠି ମୋତେ ଘୋଳ ଦହି ଦେଉଥିଲେ। ତ ସାଙ୍ଗମାନେ, ଆମର ତ ଏଠି ରଜ ତ ଏତେ ସୁନ୍ଦର କଟିଲା, ମାନେ ମୁଁ ନିଜେ ବି କହିପାରିବିନି। ତ ଆପଣଙ୍କର କେମିତି ଚାଲିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।